ଦୁର୍ଦିନରେ ପାଲା କଳାକାର କରୋନା ପରଠୁ ବନ୍ଦ ରହିଛି ପାଲା। ରାଜ୍ୟରେ ସବୁକିଛି କଟକଣା ମଧ୍ୟରେ ଖୋଲାଯାଉଥିବା ବେଳେ କିନ୍ତୁ ଯାତ୍ରା ଓ ପାଲା କଳାକାରଙ୍କୁ ମିଳୁନି ଅନୁମତି, ଯାହାକୁ ନେଇ ଚିନ୍ତାରେ କଳାକାର। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବହନ କରୁଥିବା ଲୋକକଳା ପାଲା ଓ ପାଲା କଳାକାର ଆଜି ଅବହେଳିତ। ଶିକ୍ଷା ବ୍ୟବସ୍ଥାର ପ୍ରତୀକ ସାଜିଥିବା କାବ୍ୟ ଓ କାବ୍ୟକାରଙ୍କ ସଂରଚନା ଓ ସଳାପ ସହିତ ସଂସ୍କୃତିର ଝଲକ ମିଳେ ଏଠି, ଯାହାକୁ ପାଲା କଳାକାରମାନେ ନିଜସ୍ୱ ଉପସ୍ଥାପନା ଶୈଳୀରେ ଉପସ୍ଥାପନ କରି ଆଦୃତ ହୋଇଥାନ୍ତି। ଯାହାକୁ ନେଇ ରାଜ୍ୟ ସରକାର 2011 ମସିହାଠାରୁ ବ୍ଲକସ୍ତରଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଗଢ଼ି ତୋଳିଛନ୍ତି କଳା ସଂସ୍କୃତି ସଂଘ, କିନ୍ତୁ ସେ ସବୁର ମାନେ କିଛି ନାହିଁ। ଆଜି ବି ଅବହେଳିତ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପାଲା କଳାକାର। ପାଲାକୁ ବୃତ୍ତି ଭାବେ ନେଇ ଜୀବିକା ନିର୍ବାହ କରୁଥିବା ଏହି କଳାକାରମାନଙ୍କ ପ୍ରତି ନା ଦୃଷ୍ଟି ପଡ଼ୁଛି ପ୍ରଶାସନର, ନା ଦୃଷ୍ଟି ପଡ଼ୁଛି ସରକାରଙ୍କର। ଭଦ୍ରକ ବାସୁଦେବପୁର ଆର୍ତୁଙ୍ଗ ପଞ୍ଚାୟତର ପାଲା କଳାକାର, ଯେଉଁମାନେ ଏହି ପାଲାକୁ କୌଳିକ ବୃତ୍ତି ଭାବେ ଆପଣାଇ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କରୋନା ମହାମାରୀ ପରଠୁ ଯେମିତି ସେମାନଙ୍କ ଗତିପଥ ବଦଳି ଯାଇଛି, ପାଖାପାଖି ବର୍ଷେ ହେବ ପାଲା ବନ୍ଦ ରହିଛି, ତେଣୁ ପରିବାର କେମିତି ଚଳିବ ସେଥିପାଇଁ ଚିନ୍ତାରେ। ଲୋକମାନଙ୍କର ଜନସମାଗମ ହେଇପାରିବନି, ଫଙ୍କସନ୍ଟେ ହେଇପାରିବନି, ଜଣଙ୍କର ଜନ୍ମଦିନ ଥିଲା, ସେ ଖାଇବା ପାଇଁ ଆୟୋଜନ କରୁଥିଲା, ସେଠି ପାଲାବାଲା ଯିବେ, ପାଲା କରିବେ, ସେ ତ ସେତିକି ବି ପରମିଶନ ପ୍ରଶାସନ ଦେଲାନି। ପରନ୍ତୁ ପ୍ରଶାସନ ନିକଟରେ ଯେତେବେଳେ କଳାକାରମାନେ ବାରମ୍ବାର ଆବେଦନ କଲେ, କଳାକାର ସଂଘ ଯେତେବେଳେ ଆବେଦନ କଲା, ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଯେତେ ଆବେଦନ କଲେ ବି, ଯେ କଳାକାରମାନେ ଯେଉଁ ଦୁର୍ବିସହ ଜୀବନଯାପନ କରୁଛନ୍ତି କୌଣସି ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, ଏ ନେଇ ଏଯାବତ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ମୁଁ ଜଣେ ସାଂସ୍କୃତିକ ଟିଚର ଥିଲି, ଯିଏକି ସାହିତ୍ୟ ପ୍ରତି ମୋର ଗୋଟେ ଆନ୍ତରିକତା ବଳିଲା, ମୁଁ ସାହିତ୍ୟ ଜଗତକୁ ପୋଷିବା ପାଇଁ ଯେ ପାଲା ଗାଇବା ପାଇଁ ଚିନ୍ତା କରୁନି, କିନ୍ତୁ ମୁଁ ଜାଣିନଥିଲି ଯେ ଆମ ସରକାର ଏ ଯେଉଁ କୋଭିଡ଼ ଭିତରେ ସମସ୍ତଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ଆମେ ଯେଉଁ ସାହିତ୍ୟକୁ ବଞ୍ଚାଇ ରଖିଛୁ କେତେଜଣ କଳାକାର ଭାଇମାନେ, ସେମାନଙ୍କ ଦୁଃଖ ସେମାନେ ବୁଝିଲେନି। ତେଣୁକରି ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ବାଟ ନାହିଁ ମୁଁ ଚିନ୍ତା କରୁଛି, କାରଣ ଛଅ ଛଅଟା ପରିବାରକୁ ଚଳାଇବା ଆମ ପାଇଁ ଦୁଷ୍କର ହୋଇପଡ଼ୁଛି, ଯେକି ସରକାରଙ୍କର ପିଠା ପ୍ରୋଗ୍ରାମ କତୁରୁ ରଥ ପ୍ରୋଗ୍ରାମ ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ ଆମେ କରୁଛୁ, ସରକାରଙ୍କ ପାଖରୁ ମାନ୍ୟତା ମଧ୍ୟ ପାଇଛୁ ଯେ ସରକାରୀ ଗାୟକ ହିସାବରେ, ତଥାପି ସରକାର ଆମ କଥା ମାନେ କିଛି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ହଜିଛି କୌଳିକ ବୃତ୍ତି ଆଉ ପାଲା କଳାକାରଙ୍କ ରୋଜଗାର ମାଧ୍ୟମ। ପ୍ରଶାସନର ଉଦାସୀନତା ମନୋଭାବ ପାଇଁ ପାଲା କଳାକାରଙ୍କ ଭାତହାଣ୍ଡି ଭାଙ୍ଗି ଯାଇଛି। ଦିନ ଥିଲା ଗାଁ ଦାଣ୍ଡରେ ପାଲା ହେଲେ ଲୋକମାନଙ୍କର ଭିଡ଼ ମଧ୍ୟ ଲାଗୁଥିଲା, ହେଲେ ଆଜି ପରିସ୍ଥିତି ବଦଳି ଯାଇଛି। ପାଲା ପରିବେଷଣ ପାଇଁ ପ୍ରଶାସନର ରୋକ ଲାଗିଛି, ଖୋଲିଛି ଯାତ୍ରା ମଞ୍ଚ ଆଉ ସିନେମା ହଲ୍, ହେଲେ ପାଲାକୁ ମିଳିଛି ପ୍ରଶାସନର ଛାଟ। ପାଲାକୁ ନେଇ ଖୁସିରେ ଥିବା କଳାକାର ଆଜି ଶେଷରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଜିଲ୍ଲାରେ ସରକାରୀ ସ୍ତରରେ 2000 ପାଲା କଳାକାର ଥିବାବେଳେ ବାସୁଦେବପୁର ବ୍ଲକରେ 420 ଜଣ କଳାକାର ଅଛନ୍ତି, ହେଲେ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। 9-10 ମାସ ହବ ପାଲା ବନ୍ଦ ହେଲେ, ଗତ ଫେବୃଆରୀ ଠାରୁ 2020 ଫେବୃଆରୀ 22 ତାରିଖଠୁ ମୋର ପାଲା ବନ୍ଦ, ଆଉ କଲଥର ହେଲା ତ କରୋନା ଯୋଗୁଁ ପାଲା ଗାଈ ହେଲା ନାହିଁ, ଆଉ ବଡ଼ ଅସୁବିଧାରେ ଚଳିବାକୁ ପଡ଼ୁଛି, ବହୁତ କଷ୍ଟରେ ଘର ପରିବାରମାନଙ୍କୁ ଏମାନଙ୍କ ପାଇଁ କିଛି ଖର୍ଚ୍ଚରେ କରିହେଉନାହିଁ, ପଇସା ପାଖରେ ନାହିଁ, ଆଉ ମାତ୍ର ପେନ୍ସନ୍ 1200 ଟଙ୍କା ପାଉଛି, 1200 ଟଙ୍କାରେ କ'ଣ ପରିବାର ଚଳାଇ ପାରିବି, ସେଥିରେ ହେଉନାହିଁ, ପାଲାଟେ କଲେ କ'ଣ କଲେ ପଇସା ଟାଣିକି ଚଳାଇବା କଥା, ଚଳାଇବା ପାଇଁ ବଡ଼ କଷ୍ଟ, ନିଜର ପରିବାର ଗୁଜୁରାଣ ମେଣ୍ଟାଇବା, ପିଲା ଛୁଆଙ୍କର ଟିଉସନ୍ ପାଠ ପଢ଼ାପଢ଼ି ଆଉ ଘରର ଯାବତୀୟ ଖର୍ଚ୍ଚ, ଏସବୁ ବଡ଼ ଅସୁବିଧା ହେଉଛି। ଆପଣଙ୍କର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଯେଉଁ ମକର ପର୍ବଟି, ଯାହା ବି ଗୋଟେ ବର୍ଷ ହେଲା ଆମେ କଳାକାରମାନେ ବସୁଛୁ, ଆଶା ଥିଲା ଏଇ ମକରରେ ବିରାତି ପାଲା ଗାଇଲେ ଦୁଇ ପଇସା ରୋଜଗାର କଲେ ଆମର ପରିବାର ଗୁଜୁରାଣ ମେଣ୍ଟିବ, ତାହା ମଧ୍ୟ ସହାୟତା କିଛି ସରକାରଙ୍କ ତରଫରୁ ମିଳିଲାନି। ତେବେ କେବେ ଏହି କଳାକାରମାନଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। Oh, my God.